नमस्कार ओडिशार सबुठ लोकप्रिय टॉक शो खोलाकथा को स्वागत करुछि मु सत्यजित मिश्र दर्शक बंधु नंदिता दास भारतीय सिने जगतर एक स्पर्धित नाम ओडिया झियो समग्र विश्व रे ना कमैछन्ते किंतु तांकर अवदान ओडिशा पाई भी कोन से प्रश्न भी पचरा जीवा उचित आज खोलाकथार हॉट सीट रे अछन्ति नंदिता दास सिने अभिनेत्री नंदिता खोलाकथा को स्वागत धन्यवाद ଆପଣ ଏବେ ଗୋଟେ ମୁଭମେଣ୍ଟ ଆରମ୍ଭ କରିଛନ୍ତି ରଙ୍ଗକୁ ନେଇ ମୁଁ ଆରମ୍ଭ କରିନି ବହୁତ ଲୋକ ଭାବନ୍ତି ମୁଁ ଆରମ୍ଭ କରିଛି ମୁଁ ଖାଲି ସପୋର୍ଟ କରୁଛି ମାନେ ୱିମେନ୍ ଅଫ୍ ୱର୍ଥ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି ସେମାନେ ମୋତେ କଣ୍ଟାକ୍ଟ କରିଥିଲେ ଯେ ଏମିତି ଗୋଟେ କ୍ୟାମ୍ପେନ୍ ହେଉଛି ଡାର୍କ ଇଜ୍ ବ୍ୟୁଟିଫୁଲ୍ ଆଉ ଏଇ ରଙ୍ଗ ଭେଦ ବିଷୟରେ ଆମ ଯେ ପ୍ରେଜୁଡିସ୍ କଳା ଗୁରା ବେଳେବେଳେ ବି ସେ ମୋତେ ବି ଲାଗେ ଏଇଟା ତ ମାନେ ବହୁତ ବର୍ଷ ବର୍ଷ ଧରି ଆମେ ସାନ ବେଳୁଥିଲୁ ସେବେଠୁ ତା ଆଗଠୁ ବି ଚାଲି ଆସିଛି କିନ୍ତୁ ଆଜିକାଲି ସେଇ ପ୍ରେଜୁଡିସ୍କୁ ଏନକ୍ୟାସ୍ କରି କେତେ ରକମ ଆଡ୍ସ ହେଇଗଲାଣି ପୁରା ମାଇଣ୍ଡସେଟ୍ଟା ଗୋଟେ କେମିତି ହେଇଯାଇଛି ସାବେନୀ ଝିଅ କି କାଳି ଝିଅ କହିବେ ଆପଣ ବୋଲେ ନା କୁହନ୍ତି ତ ମୋତେ ପ୍ରତି ଆର୍ଟିକଲରେ ଆରମ୍ଭ କରନ୍ତି ଡାର୍କ ଆଣ୍ଡ ଡାସ୍କି ନନ୍ଦିତା ଦାସ ସେଟା ଗୋଟେ କ୍ୱାଲିଫାଏ କରିବାକୁ ପଡିବ ନହେଲେ ସେମାନେ ଭାବନ୍ତି ଏଇଟା ମାନେ ଠିକ୍ ହେଲାନି କାହିଁକି ମୋଷ୍ଟ ଆକ୍ଟର୍ସ ଆର୍ ଫେୟାର ସେଇପାଇଁ ମୁଁ ବାଇ ଡିଫଲ୍ଟ ଏଇ କ୍ୟାମ୍ପେନ୍ର ଫେସ୍ ମାନେ ଫେସ୍ ଅଫ୍ ଦ କ୍ୟାମ୍ପେନ୍ ହେଇଯାଇଛି କାହିଁକି ଆମର ଆଟ୍ଲିଷ୍ଟ ମେନ୍ ଷ୍ଟ୍ରିମ୍ ହିନ୍ଦୀ ସିନେମାରେ ଯଦି ଦେଖିବେ ଯେମାନେ ଟିକେ ଯାହାକୁ ହିନ୍ଦୀରେ କହନ୍ତି ସାମ୍ଲା ମାନେ ୱିଟିଶ ବି ଥିଲେ ସେମାନେ ସାବେନୀ ତ ଯେମାନେ ସାବେନୀ ଥିଲେ ସେମାନେ ବାଇ ଥର୍ଡ ଫୋର୍ଥ ଫିଲ୍ମ ପୁରା ଗୋରା ହେଇଯାଇଛନ୍ତି ବିକଜ୍ ଅଫ୍ ଦ ପ୍ରେସର ଅଫ୍ ଦ ପ୍ରଡ୍ୟୁସର ଡିରେକ୍ଟର ଅଡିଏନ୍ସ ଯାହା କୁହନ୍ତୁ ଏଇଟା ପୁରୁଷ ସ୍ତ୍ରୀର କଥା ନୁହେଁ ଏଇଟା ଆମର ଯେ ସମାଜର ଯେଟା ପୁରୁଷ ପ୍ରଧାନ ସମାଜ ଅଛି ଯାହାକୁ ପେଟ୍ରିଆକଲ ସୋସାଇଟି କୁହନ୍ତି ଇଂରେଜୀରେ ସେଇ ପେଟ୍ରିଆକିର ଗୋଟେ ହିସା ଅଛି ଯେ ଆମେ ଗୋଟେ ୱିମେନ୍କୁ ଗୋଟେ ଗୋଟେ ଅବଜେକ୍ଟ ହିସାବରେ ଦେଖିଛୁ ଯେ ହଁ ଏମିତି ହବା କଥା ସେଇପାଇଁ ଫିଲ୍ମରେ ବି ଝିଅ ଏମିତି ଦେଖାଯିବ ତାହେଲେ ସେ ସୁନ୍ଦର ହବ ମ୍ୟାଟ୍ରିମୋନିଆଲ ଆଡ୍ସରେ ବି ଦେଖନ୍ତୁ ଏବେ ବି ସେଇଆ ଆପଣ ହେଉଛନ୍ତି ନନ୍ଦିତା ଦାସ ସିନେ ଅଭିନେତ୍ରୀ ଏବଂ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ବହୁ ସଫଳତା ମଧ୍ୟ ପାଇଛନ୍ତି ପ୍ରତିଷ୍ଠା ମଧ୍ୟ ପାଇଛନ୍ତି ସେଥିପାଇଁ ଆପଣ କହୁଛନ୍ତି ଯେ ଡାର୍କ ଆଣ୍ଡ ଡସ୍କି ନନ୍ଦିତା ଦାସ ଲେଖିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ କିନ୍ତୁ ଗୋଟେ ସାଧାରଣ ମୁଡ଼ କହୁଛି କାହିଁକି ଭାଇ ଗୋଟେ ଗାଁର ଝିଅକୁ ଯଦି ଗୋଟେ କାଳୀ ଝିଅ କି ଗୋଟେ ସାବେନୀ ଝିଅ କହିଦେବ କି କାହାକୁ ଗୋଟେ କାଳୀ ବୋଲି ଡାକିବ ତା ମୁଣ୍ଡଟା ତ ଖରାପ ଲାଗେ ନା ନିଶ୍ଚୟ ନିଶ୍ଚୟ ଲାଗିବ ମୁଁ ବି ଯେତେବେଳେ ସାନ ବେଳେ ଥିଲି ମୁଁ ତ 20 ବର୍ଷ ହେଲା ମାନେ 18 ବର୍ଷ ହେଲା ଏସବୁ କରୁଛି ତା ଆଗରୁ ତ ମୁଁ ବି କରିନଥିଲି ମୋ ଲାଖିଲି ମୋ ମା ବାପା କେବେ ବି ଏ କମ୍ପ୍ଲେକ୍ସଟା ମୋ ଭିତରେ ଦେଇନାହାନ୍ତି କିନ୍ତୁ ଅନ୍ୟ ଲୋକ କହୁଥିଲେ ମୁଁ ଏପଟେ ଏବେ ବି ଗୋଟେ ଦୋକାନକୁ ଚାଲିଗଲେ ସେମାନେ ଗୋଟେ ହ୍ୱାଇଟନିଂ ଆଗେ ଆସିକି ମୋତେ ଦେଖେଇବେ ଏଇଠାରେ ଆପଣଙ୍କ ଟ୍ୟାନ୍ ପୁରା ବାହାରିଯିବ ମୁଁ କହିଲି ଆଜ୍ଞା ମୁଁ ଏଇ ଟ୍ୟାନ୍ରେ ଜନ୍ମ ହେଇଛି ଆଉ ବହୁତ ଖୁସି ଅଛି ଆଇ ହାଭ୍ ନୋ କମ୍ପ୍ଲେକ୍ସ ଆବାଉଟ୍ ମାଇ କଲର୍ ମୁଁ ଜୀବନରେ କେବେ କୌଣସି ହ୍ୱାଇଟନିଂ ପ୍ରଡକ୍ଟ ଲଗେଇନି କେବେ ବି ଲଗେଇନି ଆଉ ଲଗେଇବାର ମୋର ଇଚ୍ଛା ବି ନା ଆଇ ଆମ୍ ଭେରି କମ୍ଫର୍ଟେବଲ୍ ଇନ୍ ମାଇ ସ୍କିନ୍ ତ ଆପଣ ଖୁସି ଅଛନ୍ତି ଆପଣଙ୍କ ରଙ୍ଗକୁ ନେଇ ଏକଦମ ବିକଜ୍ ମୁଁ ମୋ ରଙ୍ଗ ସାଙ୍ଗରେ ମୁଁ ନିଜକୁ ଡିଫାଇନ୍ କରେନି ବେଳେବେଳେ ଯୋଉ ଇନଫେରିଟି କମ୍ପ୍ଲେକ୍ସ ଯଦି ଡେଭଲପ୍ କରିଯିବ କିଛି କମ୍ପ୍ଲେକ୍ସ ଯଦି ଡେଭଲପ୍ କରିଯିବ ତାହେଲେ ଆଉ ଡେଭଲପମେଣ୍ଟ ହେଇପାରିବ ନାହିଁ ଏକ୍ଜାକ୍ଟଲି ସେଇ କମ୍ପ୍ଲେକ୍ସରେ ଆମେ ରହିଯାଉ ଆମେ ତ ଓଡ଼ିଶା ଓଡ଼ିଆ ଲୋକ ଏମିତି ତ କେହି ବିଶେଷ କେହି ଦେଖିବେ ଆପଣ ବାଇ ଇଏରେ ଗୋଟେ ପରସେଣ୍ଟେଜ୍ ହିସାବକୁ ନେଲେ ମଧ୍ୟ ଏତେ ଗୋରା ଲୋକ ଆପଣ ପାଇବେ ନାହିଁ ଆମ ଦେଶ ସାରାରେ ଦେଖିବେ ଯଦି ଏଇ ରଙ୍ଗ ବେଶୀ କିନ୍ତୁ ଏଇ ରଙ୍ଗ ହେବା ମାନେ ଅଛି ତେବେ ବି ଆମକୁ ଗୋଟେ ଛୋଟ କରିଦିଆ ହେଉଛି ଯେ ହଁ ଇଏ କାଳି ଇଏ ସାବେନି ଇଏ ସେ ୟୁ ଆର୍ ନଟ୍ ଗୁଡ୍ ଇନଫ୍ ଆପଣ ଅଫିସରେ ଏଲା ପ୍ରିଫର କରୁଛନ୍ତି ରିସେପ୍ସନିଷ୍ଟ ଗୋରା ରିସେପ୍ସନିଷ୍ଟ ଦରକାର ଆପଣ ଯୋଉ କ୍ୟାମ୍ପେନ୍ ଆରମ୍ଭ କଲା ପରେ କିଛି ପ୍ରଭାବ ପଡିଛି ଆପଣଙ୍କୁ ଫିଲ୍ ହଁ ପଡିଛି ମାନେ ଦେଖନ୍ତୁ ଏଇଟା ତ ମାଇଣ୍ଡସେଟ୍ ଛୋଟ ଛୋଟ ଝିଅମାନେ ସ୍କୁଲର ନାଟକରେ ଆପ୍ଲାଏ ବି କରୁନାହାନ୍ତି ବା ଯୋଉ ଡାନ୍ସ ପ୍ରୋଗ୍ରାମ ଗୋଟେ ସ୍କୁଲର ହୁଏ ସେଇଠି ତାଙ୍କ ନାଁ ବି ଦେଉନାହାନ୍ତି ଯେ ଆମକୁ ତ ନେବେନି କିଛି ଲାଭ ନାହିଁ ଗୋରା ଝିଅ କହି ନେବେ ସୋ ଇଟ୍ ଇଜ୍ ରିଏଲି କିଲିଂ ଲିଟିଲ୍ ଚିଲଡ୍ରେନ୍ ସେଲ୍ଫ ଏଷ୍ଟିମ୍ କିନ୍ତୁ ସେଇ ହିସାବରେ ଯେକୌଣସି ପବ୍ଲିକ ସ୍ପେସରେ ଅଛି ଯଦି ଆପଣ ସେଇ ଇକ୍ୱାଲ ଏଫିସିଏନ୍ସିର ଦୁଇ ଜଣଙ୍କୁ ଯଦି ଠିଆ କରିଦେବେ ଆଉ ତା ଭିତରେ ଜଣେ ଯଦି ଗୋରା ଥିବ ଆଉ ଯଦି କଳା ଥିବ ଏଇଟା ଦେଖାଯାଉଛି ଯେ ଗୋଟେ ପ୍ରେଫରେନ୍ସ ବହୁତ ବେଶୀ ହେଇଯାଇଛି ଆମର ବାୟସ୍ ଟୁୱାର୍ଡ଼ସ୍ ଦ ଫେୟାର ସ୍କିନ୍ ବହୁତ ବେଶୀ ଟ୍ରେଡିସନାଲି ଏଇଟା ଅଛି ଆଉ ଆପଣ ଯେ କହିଲେ କ୍ୟାମ୍ପେନ୍ରୁ କିଛି ଫରକ ପଡ଼ିଛି କି ନାହିଁ ଦେଖନ୍ତୁ ଏଇଟା ମାଇଣ୍ଡସେଟ୍ ଚେଞ୍ଜ ଧୀରେ ଧୀରେ ହବ ପ୍ରତି ଷ୍ଟେପ୍ ଯଦି ରାଇଟ୍ ଡିରେକ୍ସନରେ ନିଆଯିବ ସେଟା ଚେଞ୍ଜ ହବ ଆପଣଙ୍କୁ ହିରୋଇନ୍ ସବୁ ସପୋର୍ଟ କରୁଛନ୍ତି ବଲିଉଡର ବିପାଶା ସେମାନେ ଗୋରା ହେଇଯାଇଛନ୍ତି ହେଲେ କେମିତି ସପୋର୍ଟ କରିବେ ଗୋରା ହିରୋଇନ୍ ସେମାନେ ଅଲରେଡି ମାନେ ଗୋରା ଇନ୍ ଦ ସେନ୍ସ ଆପଣ ଯଦି ତାଙ୍କ ଇମେଜେସ୍ ଦେଖିବେ ସେଇଟା ସେ ସର୍ଜରୀରୁ କରୁଛନ୍ତି ବା ମେକଅପ୍ରୁ କରୁଛନ୍ତି ବା ଫଟୋସପ୍ରୁ କରୁଛନ୍ତି ଯାହା ବି କରନ୍ତୁ ସେଇ ପ୍ରେସର ପାଇଁ ତାଙ୍କୁ କରିବାକୁ ପଡୁଛି ଆପଣ ସିଙ୍ଗଲ ସେଥିପାଇଁ ଅନଫର୍ଚୁନେଟଲି ଆଇ ଆମ୍ ଦି ଓନ୍ଲି ଫେସ୍ ଅଫ୍ ଦ କ୍ୟାମ୍ପେନ୍
ସେଥିପାଇଁ ଅନଫର୍ଚୁନେଟଲି ମାନେ ମୁଁ ଏମିତି ଆରମ୍ଭରେ ଭାବିଥିଲି ଠିକ୍ ଅଛି ମୁଁ ଏଇ କ୍ୟାମ୍ପେନକୁ ସପୋର୍ଟ କରିବି ଯେମିତି ଅନ୍ୟ ଅନ୍ୟ କ୍ୟାମ୍ପେନକୁ ସପୋର୍ଟ କରେ ମୁଁ ଏଇଟା ଫୁଲ୍ ଟାଇମ୍ କରିବା ପାଇଁ ଆଦୌ ଚାହୁଁନଥିଲି ବା ଏଜ୍ ଏ ଷ୍ଟାଣ୍ଡ ଆଲୋନ୍ ଇସ୍ୟୁ ବି ଦେଖିନଥିଲି ବଟ୍ ମୁଁ ଶୁଣିଛି ଯେ ଆକ୍ଚୁଆଲ୍ ସେଲ୍ ଅଫ୍ ହ୍ୱାଇଟନିଂ ପ୍ରଡକ୍ଟ ହାଜ୍ ଗନ୍ ଡାଉନ୍ ବାଇ 4% ୱିଚ୍ ଇଜ୍ ଏ ଟାଞ୍ଜିବଲ୍ ଇମ୍ପାକ୍ଟ ଆଉ ଯେ ଆଡଭର୍ଟାଇଜିଂ କାଉନ୍ସିଲ୍ ଯେ ଅଛି ତାଙ୍କର ସେମାନେ ଏବେ ହ୍ୱାଇଟନିଂ ପ୍ରଡକ୍ଟ ପାଇଁ ଷ୍ଟ୍ରିକ୍ଟ ଗାଇଡ୍ଲାଇନ୍ସ ଦେଇଦେଇଛନ୍ତି ଚାରିଟା ଆଡ୍ ବ୍ୟାନ୍ ହେଇଯାଇଛି ଇନକ୍ଲୁଡିଂ ଶାହରୁଖ ଖାନ୍ସ ଆଡ୍ ଯେଠି ସେ କହୁଛନ୍ତି କି ତମେ ଯଦି ଗୋରା ହବ ତାହେଲେ ତମେ ସକ୍ସେସଫୁଲ୍ ହବ ସୋ ପ୍ରୋବ୍ଲେମ୍ ହେଉଛି ଖାଲି ଗୋଟେ ଆମେ ଏଇଟା ବ୍ୟୁଟି ପ୍ରଡକ୍ଟ ନୁହେଁ ଏଇଟା ଆପଣଙ୍କ ପୁରା ମାନେ ସେଲ୍ଫ ଏଷ୍ଟିମ୍କୁ ଟାର୍ଗେଟ୍ କରୁଛି ଆପଣ ଗୋରା ନହେଲେ ଚାକିରି ପାଇବେନି ସ୍ନେହ ପାଇବେନି ମାନେ ମା ବାପା ଦୁଃଖୀ ହେବେ ହଜବେଣ୍ଡ ପାଇବେନି ମାନେ ଆଜ୍ ଇଫ୍ ଆପଣଙ୍କ ଜୀବନ ଶେଷ ହେଇଗଲା ସୋ ଦ୍ୟାଟ୍ସ ଅ ଭେରି ଭେରି ଡେଞ୍ଜରସ୍ ଥିଙ୍ଗ୍ ଆଣ୍ଡ ଆଇ ହୋପ୍ କି ଝିଅମାନେ ଆଉ ଅନ୍ୟମାନେ ବି ନିଜ ଶକ୍ତିକୁ ସେଟା ଦେଖିବେ କି ମୋ ଭିତରେ କଣ ଟ୍ୟାଲେଣ୍ଟ ଅଛି ମୋତେ କଣ ଭଲ ଲାଗୁଛି ଗୋଟେ ଝିଅଟେ ତା ମନ ଭିତରେ କିଛି ଆଣିବା ଉଚିତ ନୁହେଁ ସହଜ ନୁହେଁ କାହିଁକି ଆପଣଙ୍କ ଚାରିଆଡେ ଲୋକମାନେ ନୁହେଁ ନିଜ ମା ବାପା କହୁଛନ୍ତି ଏଇ ରଙ୍ଗଟା ପିନ୍ଧି ତୋ ଉପରେ ଭଲ ଲାଗିବନି ତୁ ଏତେ କଳା ହେଇଯାଉଛୁ ତୋ ବାହାଘର କେମିତି ଦବା ସୋ ଦ ପ୍ୟାରେଣ୍ଟସ୍ ଦେମ୍ସେଲ୍ଭସ୍ ଆର୍ ଡୁଇଂ ଦିସ୍ ଟୁ ଦେୟାର ଚିଲଡ୍ରେନ୍ ବଟ୍ ମୋର ଯଦି 10 ପ୍ରାୟୋରିଟି ଅଛି ଲାଇଫ୍ର ବା ଦିନର କି ମୋତେ ଏଇ 10 ଜିନିଷ କରିବାର ଅଛି ସେଇ 10 ଭିତରୁ ମୋର ଭଲ ଦେଖାଯିବାଟା କେଉଁଠି ଆସୁଛି ଇଜ୍ ଦ୍ୟାଟ୍ ମାଇ ଫର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ସେକେଣ୍ଡ ଥାର୍ଡ ଫୋର୍ଥ ଯଦି ଏଇଟା ମୋର 11th ଟାଇମ୍ 11th ଜିନିଷ ମୁଁ ସେଇ 10 କରିପାରୁନି ମୁଁ 11th ଉପରେ କାହିଁକି ଏତେ ଗୁରୁତ୍ୱ ଦେବି ଆପଣ ମାଇଣ୍ଡସେଟ୍ର କଥା କହୁଛନ୍ତି କିନ୍ତୁ ବଲିଉଡ଼ରେ ଆପଣଙ୍କ ମାଇଣ୍ଡସେଟ୍ ବା ଆପଣଙ୍କ ଫିଲିମ୍ସ ଗୁଡ଼ା ଆପଣ ଲାଗେ ଟିପିକାଲ ଓଡ଼ିଆ ଘରର ଝିଅ ଭଳିଆ ଲାଗେ ଆପଣଙ୍କୁ କୌଣସି ଟିପିକାଲ ଏମିତି କିଛି ଭାବେନି ମାନେ ଓଡ଼ିଆ ବି ନା କିନ୍ତୁ ଓଡ଼ିଆ ଦେଖନ୍ତୁ ଆପଣ ବହୁତ ରୁଟେଡ୍ ବି ହେଇପାରିବେ ଆଉ ବହୁତ ୟୁନିଭର୍ସାଲ୍ ବି ହେଇପାରିବେ ମାନେ ମୁଁ ପୁରା ଜୀବନ ସହରରେ ରହିଛି ମାନେ ମୋତେ ଆଇ ଡୋଣ୍ଟ ନିଡ୍ ଟୁ ପ୍ରୁଭ୍ କି ମୁଁ ଓଡ଼ିଆ ଝିଅ ମୁଁ ତ ଓଡ଼ିଆ ଝିଅ ମୋର ସେଇ କଲଚରାଲି ନା କଲଚରାଲି ଅଛି ଖାଲି ରକ୍ତ ଅଛି ବୋଲି ମୁଁ କହୁନି ଆପଣଙ୍କର ଯେଉଁ ପିକ୍ଚର୍ସ ଗୁଡ଼ା ଯେତେବେଳେ ଏମାନଙ୍କର ଦେଖା ହୁଏ ଆର୍ଥ କୁହେ କୁହନ୍ତୁ କି ଫାୟାର କୁହନ୍ତୁ ଆପଣଙ୍କ ଅଭିନୟ ଏବଂ ଆଉ କିଛି ସିନ୍ସ ପରେ ସେ ଫିଲ୍ମ ଗୁଡ଼ିକ ଏ ହେଇଯାଇଥିଲା ତ ସେତେବେଳେ ଲାଗେନି ଆପଣଙ୍କୁ ଯେ ଆପଣଙ୍କ ରୁଟ୍ ଏବଂ ସେତେବେଳେ ଯେଉଁ ସେଇ ଯେଉଁ ମାଇଣ୍ଡସେଟ୍ ଏ ଦୁଇଟାଙ୍କ ଭିତରେ କିଛି ଗୋଟେ କିଛି ପ୍ରୋବ୍ଲେମ୍ ଅଛି ଝଗଡ଼ା ହୁଏ ଟ୍ରେଡିସନାଲ ମାନେ ନ୍ୟାରୋ ମାଇଣ୍ଡେଡ୍ ନୁହେଁ ଟ୍ରେଡିସନ୍ ତ ବହୁତ ଗୁଡ଼ା ଜିନିଷ ଥାଏ ଆମର କଲଚରାଲି ଟ୍ରେଡିସନାଲି କେତେ ଗୁଡ଼ା ଭଲ ଜିନିଷ ଅଛି କେତେ ଗୁଡ଼ା ଭଲ ଜିନିଷ ନାହିଁ ମାନେ ଆମ ସୋସାଇଟି ଫ୍ୟୁଡାଲ ସୋସାଇଟି ହାଇରାର୍କିକୁ ଆମେ ବହୁତ ମାନୁ ଇଏ ବଡ ବଡମାନଙ୍କୁ ରିସ୍ପେକ୍ଟ କରିବାଟା ଭଲ କିନ୍ତୁ ତା ମାନେ ନୁହେଁ ଯେ ତମେ ମାନେ ତାଙ୍କ ପଛରେ ଯାହା ଇଚ୍ଛା ଫାୟାର କଥା କହୁଛନ୍ତି ଯଦି ଫାୟାର ପ୍ରଥମ ଫିଲ୍ମ ଥିଲା ଯେଟା ହୋମୋସେକ୍ସୁଆଲିଟି ବିଷୟ କଥା ହେଲା ଏଲା ଆପଣ ସେ ୱାର୍ଡ କହିବାକୁ ବି ମାନେ ହେଜିଟେଟ୍ କରୁଛନ୍ତି କେମିତି ସେ ୱାର୍ଡ ଟାକୁ ବି କହିବେ କାହିଁକି ଆମ ସୋସାଇଟିରେ ଆମେ ଖୋଲା କଥା କହୁନୁ ଆମେ ଏଟା ନୁହେଁ ଯେ ଏଟା ନାହିଁ ଓଡ଼ିଶାରେ ଏମିତି ଆପଣ କହିପାରିବେ କି ଓଡ଼ିଶାରେ ଆଦୌ ହୋମୋସେକ୍ସୁଆଲ୍ସ ନାହାନ୍ତି ଏଇଟା ୱାର୍ଲ୍ଡ ଷ୍ଟାଟିଷ୍ଟିକ୍ସରେ ଅଛି ଯେ 10% ଅଫ୍ ଏଭ୍ରି ସୋସାଇଟି ମାନେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ ଆଉ ହୋମୋସେକ୍ସୁଆଲ୍ସ ଏଇଟା କୌଣସି ୱେଷ୍ଟର୍ଣ୍ଣ ଜିନିଷ ବାହାରୁ ଗୋଟେ ଇନ୍ଫ୍ଲୁଏନ୍ସ ଆସୁଛି ଆମ ଟ୍ରେଡିସନ୍କୁ ଖରାପ କରିଦେଉଛି ଆମେ ଏଇସବୁ ଯଦି ଆମେ ନିଶ୍ଚୟ ଏଭ୍ରିବଡି ନୋ ସମ୍ବଡି ଇନ୍ ଦେୟାର ସୋସାଇଟି ହୁ ଇଜ୍ ଅ ହୋମୋସେକ୍ସୁଆଲ୍ ୱେଦର ବି ଲାଇକ୍ ଇଟ୍ ଅର୍ ନଟ୍ ଦିସ୍ କାଇଣ୍ଡ ଅଫ୍ ନ୍ୟାରୋ ମାଇଣ୍ଡେଡ୍ନେସ୍କୁ ମୁଁ ଟ୍ରେଡିସନ୍ ଭାବେନି ଆଇ ଆମ୍ ରୁଟେଡ୍ ଇନ୍ ମାଇ କଲଚର୍ ସେଇଟା ହେଉଛି ମୋର ଖାଇବା ମୋର ଆର୍ଟ ମୋର କଲଚର୍ ମୋର ଆର୍କିଟେକ୍ଚର୍ ବହୁତ ଜିନିଷ ଅଛି ଲଭ୍ ଫର୍ ଦ ପ୍ଲାଣ୍ଟସ୍ ଆଣ୍ଡ ଟ୍ରିଜ୍ ଆମ ଟ୍ରାଇବାଲ୍ କଲଚର୍ ଯେ ଅଛି ସାନ୍ତାଳମାନେ ଯେମିତି ଘର ରଖନ୍ତି ବହୁତ କିଛି ଶିଖିବାର ଅଛି ଆମର ଓଡ଼ିଶା କଲଚରରୁ ମୁଁ ସେଇଟା ସେଥିପାଇଁ ମୋର କୌଣସି ଦ୍ୱନ୍ଦ ନାହିଁ ଯେ ମୁଁ ଏଇ ପ୍ରକାର ଫିଲ୍ମ କରୁଛି ଆଉ ଓଡ଼ିଶା ଝିଅ ମୁଁ ବହୁତ ରୁଟେଡ୍ ବି ହେଇପାରିବି ଆଉ ମୁଁ ମାନେ ରିଆଲିଟିଜ୍ ଅଫ୍ ଲାଇଫ୍ ସେନ୍ସିଟିଭ୍ ହେବାଟା ତ ଭଲ ଜିନିଷ ନା ତ ଆପଣ ଭାବୁଛନ୍ତି ଓଡ଼ିଆ ଝିଅ ପ୍ରୋଗ୍ରେସ୍ କରିବା ପାଇଁ ବା ଆଗକୁ ବଢ଼ିବା ପାଇଁ ଓଡ଼ିଆ ଝିଅ ଖାଲି ନୁହେଁ ପୁରୁଷମାନେ ବି ପ୍ରୋଗ୍ରେସ୍ କରିବା କଥା ମାନେ ପୁରା ସମାଜର କଥା କହୁଛୁ ଆମେ ସୋସାଇଟିରେ ଯେତେବେଳେ ଓପନ୍ନେସ୍ ଆସିବ ହିପୋକ୍ରେସି ନଥିବ ଡବଲ୍ ଷ୍ଟାଣ୍ଡାର୍ଡ଼ ନଥିବ ସେତେବେଳେ ଗୋଟେ ସୋସାଇଟି ପ୍ରୋଗ୍ରେସିଭ୍ ହେବ ଯେମିତି ଆମର ଆଜ୍ ଏନ୍ ଇଣ୍ଡିଭିଜୁଆଲ୍ ଅଲ୍ସୋ ପ୍ରୋଗ୍ରେସିଭ୍ ହେବା ପାଇଁ ଆମକୁ ଆମର ଦିମାଗଟା ମାନେ ଖୋଲିବାକୁ ପଡିବ ଆମେ ଯଦି ସେଇଆ ଭାବିବା ଏଇଟା ଅଛି କିନ୍ତୁ ଚାଲ ଆମେ କଥା କହିବାନି ଏ ବିଷୟରେ ଆମେ ନ କଥା କହିଲେ ସେ ଜିନିଷଟା ଚାଲିଯିବ ନା କ'ଣ ତାଠୁ ବରଂ ଆମଠୁ ଯେମାନେ ଅଲଗା ଅଛନ୍ତି ତାଙ୍କ ପ୍ରତି ଆମେ କେମିତି ସେନ୍ସିଟିଭ୍ ହେବା ଯିଏ ମୋଠୁ ଅଲଗା ସିଏ ଅଲଗା ତା ବୋଲି ସିଏ ଖରାପ ବୋଲି ତ ନୁହେଁ ଯିଏ ଗୋରା ହଉଛି ସେ ଭାବୁଛି ହଁ ମୁଁ ବହୁତ ସୁନ୍ଦର ଯିଏ କଳା ଅଛି ସେ ଭାବୁଛି ମୁଁ ନୁହେଁ ସବୁ ଜିନିଷରେ ଯିଏ ଡିସ୍କ୍ରିମିନେସନ୍ ଆମେ କରୁଛୁ ଯେ ସିଏ ମୋଠୁ ଅଲଗା ସେ ପାଇଁ ସିଏ ଭଲ ନୁହେଁ
ସେଇ ଜିନିଷଟା ଆମ ସୋସାଇଟିକୁ ଖରାପ କରିଦେଉଛି, ସେଇଟା ଟ୍ରେଡିସନ୍ ନୁହେଁ। ଆପଣଙ୍କ ହିସାବରେ ଗୋଟେ ଓଡ଼ିଆ ଝିଅ ବ୍ରଡ୍ ହେବା ଦରକାର? ଓଡ଼ିଆ ଝିଅ ନୁହେଁ, ଗୋଟେ ମଣିଷ, ଗୋଟେ ସିଟିଜେନ୍, ଗୋଟେ ହ୍ୟୁମାନ୍ ବିଙ୍ଗ୍କୁ ପ୍ରୋଗ୍ରେସିଭ୍ ଆଉ ବ୍ରଡ୍ ହେବା କଥା। ସେ ଝିଅ ହଉ, ପୁଅ ହଉ, ବଡ଼ ହଉ, ଛୋଟ ହଉ, ସେଇ ପ୍ରକାର ଏଜୁକେସନ୍ ହେବା କଥା, ସେଇ ପ୍ରକାର ଫ୍ୟାମିଲିର ଅପବ୍ରିଙ୍ଗିଙ୍ଗ୍ ହେବା କଥା, ଯେଉଁଠି ଆମେ as human beings mane kemti bhallo hoba kemti gentle hoba kemti compassionate hoba kemti honest hoba ei values gula beshi joruri nandita si ju upbringing samparkare adhiya katha hoba baba gole choto break darshak bandhu khola kathar hot seat rajya samti abhinetri nandita das apanko prashna ro uttar deuchanti nandita ee ju kohutle ebe je upbringing ଯୋଉ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ବହୁତ ବଡ଼ ରୋଲ୍ ରହିଛି, ଆପଣ ବି ବର୍ତ୍ତମାନ ପ୍ୟାରେଣ୍ଟହୁଡ୍? ଆବସୋଲ୍ୟୁଟଲି, ମୋର ଗୋଟେ 4 ବର୍ଷର ଛୁଆ ଅଛି, 4.5 ବର୍ଷ ହେଲାଣି ତାକୁ, ଆଉ ମୁଁ ଇନଫ୍ୟାକ୍ଟ ପ୍ୟାରେଣ୍ଟିଂର ଇମ୍ପୋର୍ଟାନ୍ସଟା ଆହୁରି ବେଶୀ ବୁଝୁଛି। ମୁଁ ଏମିତି ଛୁଆମାନଙ୍କ ସାଙ୍ଗରେ କାମ ବି କରିଛି, ଅନ୍ ଚିଲଡ୍ରେନ୍ସ ଏଜୁକେସନ୍ ବି କରିଛି, କିନ୍ତୁ ନିଜ ଏକ୍ସପିରିଏନ୍ସଟା ଗୋଟେ ଅଲଗା ଜିନିଷ। ଆଉ ମୁଁ ଦେଖୁଛି ଦେଟ୍ ଆଇ ଆମ୍ ଭେରି ଫର୍ଚୁନେଟ୍ ଦେଟ୍ ମୋର ଏମିତି ଗୋଟେ ବାପା ଅଛନ୍ତି, ଯତୀନ ଦାସ, ଯିଏ ଆମକୁ ଏତେ ସ୍ୱାଧୀନତା ଦେଲେ, ଏତେ ଖୋଲା ମାନେ କଥା କହିବାର, ପ୍ରଶ୍ନ କରିବାର ସେଇ ଜାଗାଟା ଦେଲେ, ସେଇଟା ମତେ ଲାଗୁଛି ବହୁତ ହି ଜରୁରୀ। ପ୍ରଶ୍ନ କରିବାର ଅଧିକାର, ନିଶ୍ଚୟ ପ୍ରଶ୍ନ କରିବାଟା ବହୁତ ଜରୁରୀ ଆଜ୍ ଏ ସୋସାଇଟି ଇନ୍ ଦ ଫ୍ୟାମିଲି। ସିଏ ବଡ଼, ତାଙ୍କୁ ମୁଁ ବହୁତ ରିସ୍ପେକ୍ଟ କରେ, କିନ୍ତୁ ତା ବୋଲି ନୁହେଁ ଯେ ମୁଁ ତାଙ୍କ ସାଙ୍ଗରେ ଆର୍ଗ୍ୟୁମେଣ୍ଟ ହୁଏନି, ଆଜିର କଥା ନୁହେଁ, ଛୋଟ ବେଳୁ ମୁଁ ବି ଇନଫର୍ମେସନ୍ ରାଇଟ୍ ଟୁ ଆସ୍କ ବୋଲେ ଆଟିଟ୍ୟୁଡ୍ ବାହାରୁ, ନିଶ୍ଚୟ ରାଇଟ୍ ଟୁ ଆସ୍କ ଇଜ୍ ଆୱର ଫଣ୍ଡାମେଣ୍ଟାଲ ରାଇଟ୍, ନିଶ୍ଚୟ, ୱାଇ ନଟ୍, ଆଜ୍ ଲଙ୍ଗ୍ ଏଜ୍ ୟୁ ଆସ୍କ ଇନ୍ ଅ ସିଭିଲ ଇନ୍ ଅ ୟୁ ନୋ ଇନ୍ ଅ ଜେଣ୍ଟଲ ୱେ, ନିଶ୍ଚୟ ପ୍ରଶ୍ନ, କିନ୍ତୁ ଆମେ କୋ ଏଇ ଉଲ୍ଟା ଉତ୍ତର ଦଉଛି ସେମିତି ଆମେ ଭାବୁ। ଆପଣ ପ୍ରଶ୍ନ କରିଛନ୍ତି ଯୋଉ ଫିଲ୍ମର ଯୋଉମାନେ ହାଇରାର୍କିରେ ଅଛନ୍ତି, ଯୋଉମାନେ ଗୋଟେ ମାଇଣ୍ଡସେଟ୍ ଅଛନ୍ତି, ଏବଂ ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଆପଣ ସେମାନେ ପ୍ରଶ୍ନ କଲେ ତ କାମ ମିଳିବନି ନା? କିନ୍ତୁ ପ୍ରଶ୍ନ ମାନେ ମୁଁ ଯେତେବେଳେ ସେଇ ସେଟ୍ଅପ୍ରେ ଯଦି ମୁଁ ବହୁତ କମ୍ କରିଛି, ମାନେ ସେଇ ମେନ୍ ଷ୍ଟ୍ରିମ୍ ଆଡ଼େ, କିନ୍ତୁ ଯାହା ସବୁ କରିଛି ଯେତେବେଳେ ହାଇରାର୍କିକାଲ୍ ସେମିତି ଥାଏ, ମୁଁ ନିଜ ଏକ୍ସାମ୍ପଲ୍ରୁ ଅଲଗା ସେ କରେ, ମାନେ ଆଇ ଡୋଣ୍ଟ ବିହେଭ୍ ଇନ୍ ଦ ସେମ୍ ୱେ। ବହୁତ ସମୟ ଆମେ ଖରାରେ ଠିଆ ହେଇଥାଉ, ଆମ ପାଇଁ ଗୋଟେ ବଡ଼ ଛତା ଥାଏ, ଆମ ସ୍ପଟ୍ ବଏ ନେଇକି ଠିଆ ହେଇଥାଏ, ସବୁ ଜୁନିୟର୍ ଆର୍ଟିଷ୍ଟ ମାନେ ଠିଆ ହେଇଥାନ୍ତି, ସେଠି ବୁଢ଼ା ବୁଢ଼ା ଲୋକ ବି ଠିଆ ହେଇଥାନ୍ତି। ମୁଁ କହେ ନା, ତାଙ୍କୁ ତୁମେ ଛାଇରେ ଠିଆ କର, ସୁଟିଂ ଆରମ୍ଭ ହବ ସେତେବେଳେ ମୋତେ ଛାଇରେ ନେଇଯାଉଛ, ସେମାନେ କାହିଁକି ସେଠି ଠିଆ ହେବେ? ସୋ ଆଇ ଟ୍ରାଏ ଇନ୍ ମାଇ ଓନ୍ ଲିଟିଲ୍ ୱେ। ଆମେ ସମସ୍ତଙ୍କୁ କ'ଣ କରିବା କଥା କ'ଣ କରିବା କଥା ନୁହେଁ ସବୁବେଳେ କହିପାରିବାନି। ଆସ୍କ ମାନେ ନଟ୍ ଟୁ ଅର୍ଡର୍ ପିପଲ୍, ଯେମିତି ମୋତେ ବହୁତ କୁହନ୍ତି ଆପଣ ଶାହରୁଖ ଖାନ ଏମାନଙ୍କୁ କହୁନାହାନ୍ତି, ଏତେ ବଡ଼ ବଡ଼ ଆକ୍ଟର ସବୁ ହ୍ୱାଇଟନିଂ କ୍ରିମ୍ରୁ ଆଡ୍ କରୁଛନ୍ତି, ବୋଲି ତାଙ୍କ ସୋସିଆଲ୍ କନ୍ସିଅନ୍ସ ତାଙ୍କୁ ଗାଇଡ୍ କରିବ, ଇଟ୍ସ ନଟ୍ ମାଇ ପ୍ଲେସ୍ ଟୁ ଗୋ ଆରାଉଣ୍ଡ ଟେଲିଂ ଦେମ୍। କିନ୍ତୁ ମୁଁ ମୋ ଲାଇଫ୍ରେ ଯେତିକି ଟ୍ରାଏ କରିପାରେ, ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ବି ଦେଖିଥିବେ, ବହୁତ ଏକ୍ସାମ୍ପଲ୍ ବି ଦେଖିଥିବେ, ଆପଣ ଯଦି ନାହିଁ ବୋଲି ଆପଣ ଏଇଠି ନାହିଁ କହିବେ, ତାହେଲେ ଏଟା ଅର୍ଦ୍ଧସତ୍ୟ ହବ ବୋଲି ମୁଁ ଭାବୁଛି। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ବି ଅଛି, ବହୁତ ପେଟ୍ରିଆର୍କି ଅଛି, ବହୁତ, ଏବଂ କାଷ୍ଟିଂ କାଉଚର କଥା ମଧ୍ୟ ଯେତେବେଳେ କୁହାଯାଏ ସେଇଟା ବି ଅଛି, ଝିଅଟି ସେଠି କେମିତି ନିଜକୁ ଆଡଜଷ୍ଟ କରେ ସେଇଟା ହିଁ। ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ନାହିଁ, ଯେ କୌଣସି ଆପଣ କୌଣସି ଜବ୍ରେ ବି ଗଲେ, ଦେର ଇଜ୍ ସମ୍ ଆମାଉଣ୍ଟ ଅଫ୍ ୟୁଜିଂ ଅଫ୍ ପାୱାର। ଆଫ୍ଟର ଅଲ୍ କାଷ୍ଟିଂ କାଉଚ କ'ଣ? ଇଟ୍ସ ଏ ୟୁଜିଂ ଅଫ୍ ପାୱାର। ଆପଣଙ୍କ ଯଦି ପାୱାର ଥାଏ, ଆପଣ ସେଇଟା କେମିତି ୟୁଜ୍ କରିପାରୁଛନ୍ତି? ସେଇଟା ଜଣେ ପୁଲିସମ୍ୟାନ୍ ବର୍ଦି ପିନ୍ଧିକି ବି ୟୁଜ୍ କରିଦେଉଛନ୍ତି, କିଏ ପାୱାରଫୁଲ୍ ସିଟ୍ରେ ବସିକି ଯାହାକୁ ଚାକିରି ଦେଉଛନ୍ତି ତାଙ୍କୁ ବି ୟୁଜ୍ କରିଦେଉଛନ୍ତି। ଇଟ୍ସ ନଟ୍ ଓନ୍ଲି ଦ ଫିଲ୍ମ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିଟା ପବ୍ଲିକ୍ ସ୍ପେସ୍ରେ, ସେ ପାଇଁ ଲୋକମାନେ ବେଶୀ କଥା କୁହନ୍ତି। ବଟ୍ ଆଇ ଥିଙ୍କ୍ ବେସିକାଲି ଗୋଟେ ମ୍ୟାନ୍ ୱୁମେନ୍ର ଯେ ଇନିକ୍ୱାଲିଟିଟା ଆମର ସୋସାଇଟିରେ ରହିଛି, ଆମ ଫ୍ୟୁଡାଲ୍ ପେଟ୍ରିଆର୍କାଲ୍ ସୋସାଇଟିରେ ଯେଟା ରହିଆସିଛି, ସେଇଟାକୁ ଆମେ ଟ୍ରେଡିସନ୍ ନାମ ଦେଇକି ବଦନାମ କରିବା କଥା ନୁହେଁ। ଆମ ଟ୍ରେଡିସନ୍ ଭାଙ୍ଗି ଭାଙ୍ଗି ହବ, ସେଟା ଟ୍ରେଡିସନ୍ ଚେଞ୍ଜ ହେଉଛି ଆଜ୍ଞା। ମୁଁ ଜାଣିନି ଓଡ଼ିଶାରେ କେତେଟା ହେଉଛି, କିନ୍ତୁ ଯେମିତି ମୋ ନାମ ନନ୍ଦିତା ଦାସ, ମୁଁ ଗୋଟେ ବାହାହେଲି ସୁବୋଧ ମସ୍କାରାକୁ, ତ ମୋ ନାମ ତ ନନ୍ଦିତା ମସ୍କାର ହେବା କଥା। ବହୁତ ଲୋକ ତାଙ୍କ ସର୍ନେମ୍ ଚେଞ୍ଜ କରନ୍ତି, କଲେ ବି ତାଙ୍କର ତାଙ୍କ ଇଚ୍ଛା, କିନ୍ତୁ ମୋର ଇଚ୍ଛା ହେଲା କି ନା ମୋ ନାମ ନନ୍ଦିତା ଦାସ, ହଠାତ୍ ଆପଣଙ୍କୁ ଆଉ କିଛି ଗୋଟେ ନାମ ଡାକିବା 20-25-30 ବର୍ଷରେ, ଆପଣ କହିବେ କ'ଣ ମୋ ନାମ ତ ଏଇଟା ମୋତେ ଏମିତି କାହିଁ ଡାକୁଛନ୍ତି, ମୋ ନାମ ମିଶ୍ର, ଆପଣ ହଠାତ୍ ଗୋଟେ ପଣ୍ଡା ଲଗେଇ ଦେଉଛନ୍ତି କେମିତି? ୟୁ ୱୋଣ୍ଟ ୟୁ ଫିଲ୍ ଅକୱାର୍ଡ? ଆପଣ କେବେ ଭାବିଛନ୍ତି ସେ ସ୍ତ୍ରୀ ଲୋକକୁ କ'ଣ ଲାଗେ ଯେ ସାନ ବେଳୁ ତାର ଗୋଟେ ନାମ ଆସିଛି, ହଠାତ୍ ଗୋଟେ ଦିନରେ ତା ନାମଟା ବଦଳି ଯାଉଛି? କିନ୍ତୁ ପରାୟା ଧନ ତାକୁ କ'ଣ କୁହନ୍ତି, ଇଟ୍ସ ଅ ୱିୟର୍ଡ କନ୍ସେପ୍ଟ। ମୋ ବାହାଘରରେ କେବେ ବି କନ୍ୟାଦାନ, ମାନେ ମୁଁ ତ କନ୍ୟାଦାନର କନ୍ସେପ୍ଟ ମୁଁ ବୁଝିନି, କାହିଁକି ଦାନ ଦେବେ? ମୁଁ ତ ମୋ ବାପର ସେତିକି ଝିଅ ଯେତିକି ଆଗରୁ ଥିଲି ସେତିକି ଏଲାଗ ଅଛି। ସୋ ଆଇ ଥିଙ୍କ୍ ଦେର୍ ଆର୍ ମେନି, ଏମିତି ବହୁତ ଛୋଟ ଛୋଟ ଜିନିଷ ଅଛି, ଯେମିତି ସ୍ତ୍ରୀ ଲୋକ ଯଦି କିଛି ବାଢିବ, କିଛି ଖାଇବା ଦେବେ, ନିଜ ପାଇଁ ଆଦୌ ରଖେନି,
ବହୁତ ମୁଁ ଦେଖି ଆସିଛି ଆମ ଏଠି ଗାଁ ମାଆରେ ବି ସବୁବେଳେ ସଭା ଶେଷରେ ଖାଇବ ସଭା ଶେଷରେ ଖାଇବ ପୁରୁଷ ବି ଦେଖନ୍ତିନି ତାପରେ ବଳିଲେ ଭଲ କଥା ନ ବଳିଲେ ବି ଠିକ ଅଛି ସେ ତାର ଏଇ ମାନେ ଏଟା ତ ସେଇପାଇଁ ଦାୟିତ୍ୱ ପୁରୁଷ ଉପରେ ବେଶୀ ନ୍ୟୁଟ୍ରିସନ ତାର ଦରକାର ଆବସଲ୍ୟୁଟଲି ଯଦି ଆପଣ ବୁଝୁଛନ୍ତି ଆପଣଙ୍କ ସ୍ତ୍ରୀ ଅଛନ୍ତି ମାନେ ଆପଣ ବାହାରିଛନ୍ତି ସୋ ୟୁ ହାଭ୍ ଚିଲଡ୍ରେନ୍ କେତେ ଛୁଆ ଅଛନ୍ତି ମୋର ଯଦି ଝିଅ ହେଇଥାନ୍ତା ମୁଁ ତାକୁ ଫ୍ରିଡମ୍ ଶିଖେଇଥାନ୍ତି କି କେମିତି ସେ କନଫିଡେଣ୍ଟ ଆଉ ଫ୍ରି ହବ କିନ୍ତୁ ପୁଅ ହେଇଛି ସେଇପାଇଁ ମତେ ତାକୁ ରେସ୍ପନ୍ସିବଲ କେମିତି ହବ ସେନ୍ସିଟିଭ କେମିତି ହବ ସେଇ ଯେ ଟିପିକାଲ ବସିକି ସିଏ ଖାଇବ ଆଉ ସ୍ତ୍ରୀ ଲୋକମାନେ କାମ କରିବେ ସେଟା ସେ କେମିତି ଶିଖିବନି କାହିଁକି ତା ଚାରିଆଡେ ତ ସେଇଆ ଦେଖୁଛି ସେ ବେଶୀ ତ ଆପଣଙ୍କ ରେସ୍ପନ୍ସିବିଲିଟି ବଢିଯାଉଛି ସ୍ତ୍ରୀ ଲୋକ ଉପରେ ବି ସେ ଦାୟିତ୍ୱଟା ଅଛି ଯେ ଆମେ ଗିଲ୍ଟି ଫିଲ୍ କରିବାନି ଆମେ ନିଜ ଦେହଟା ଭଲରେ ଦେଖିବା ଜାଣିଛନ୍ତି ଆପଣ ଇଣ୍ଡିଆର ୱିମେନ୍ସ ହେଲ୍ଥ ଆମେ ଭାବୁ ଇଣ୍ଡିଆ ବହୁତ ଆଗେଇ ଯାଇଛି ସେକେଣ୍ଡ ଲୋଏଷ୍ଟ ଇନ୍ ଦ ୱାର୍ଲଡ କାହିଁକି ଆମ ସ୍ତ୍ରୀ ଲୋକମାନେ ନିଜ ହେଲ୍ଥ କଥା ଭାବନ୍ତିନି ଆଦୁ ସୋ ମେନି ଥିଙ୍ଗସ୍ ହାଭ୍ ଟୁ ଚେଞ୍ଜ ଟୁ ବ୍ରିଙ୍ଗ ଇନ୍ ଦାଟ୍ ସେନ୍ସ ଅଫ୍ ଇକ୍ୱାଲିଟି ଇନିକ୍ୱାଲିଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି କି ସଫଳ ହେଇଛନ୍ତି କିଛି ମାତ୍ରାରେ ସଫଳ ହେଇଛନ୍ତି ଏଟା ତ ବହୁତ ଲମ୍ବା ଲଢାଇ ମୁଁ କ'ଣ ମୋର 10 ଜନମ ଯଦି କରିବି ତାହେଲେ ବହୁତ ଲୋକ ଅଛନ୍ତି ସମସ୍ତେ ତ ପବ୍ଲିକ ସ୍ପେସରେ ଦରକାର ନାହିଁ ମାନେ ସମସ୍ତେ ଆକ୍ଟର୍ସ ନୁହନ୍ତି କି କ୍ରିକେଟର୍ସ ନୁହନ୍ତି ମୁଁ ଏମିତି ବହୁତ ବହୁତ ସ୍ତ୍ରୀ ଲୋକମାନଙ୍କୁ ଜାଣିଛି ଅନ୍ୟ ଲୋକମାନଙ୍କୁ ବି ଜାଣିଛି ଯେମାନେ ତାଙ୍କ ପୁରା ଜୀବନ ଏଇ କାମରେ ଦେଇଛନ୍ତି ଆଜି ମୁଁ ଯେ ଆପଣଙ୍କ ସାମ୍ନାରେ ଏଇ ପ୍ରକାର କଥା କହିପାରୁଛି ଆଉ 100 ବର୍ଷ ଆଗରୁ ସ୍ତ୍ରୀ ଲୋକମାନେ ତଳେ ଅନେଇକି କଥା କହୁଥିଲେ ତା ଆଗରୁ ଆହୁରି ଏଇ ଚେଞ୍ଜଟା କେମିତି ହଉଛି କୌଣସି ଦିଟା ତିନିଟା ନାମ ପାଇଁ ଚେଞ୍ଜ ହଉନି ଅର୍ଡିନାରୀ ୱିମେନ୍ ତାଙ୍କର ମାନେ ସେ କ୍ୱେଶ୍ଚନ୍ କରିଛନ୍ତି ସେମାନେ ସେ ଜିନିଷଟାକୁ ପାରେଇକି ଆଗେଇଛନ୍ତି ଆପଣ ଜାଣିଛନ୍ତି କିଏ ଥିଲେ ଫାର୍ଷ୍ଟ ଯେ ଜିନ୍ସ ପିନ୍ଧିଥିଲେ ନାମ ଜାଣିନଥିବେ କିଏ ଥିଲେ ଫାର୍ଷ୍ଟ ଯେ ଗାଡି ଚଲେଇଥିଲେ ନାମ ଜାଣିନଥିଲେ କିଏ ଥିଲେ ଯେ ଫାର୍ଷ୍ଟ ଯେ ବହୁତ ଜିନିଷ ମାନେ ଚାକିରି କରିଥିଲେ ଆମେ ଜାଣିନୁ ସେମାନେ କିଏ ବଟ୍ ଦୋଜ୍ ନେମ୍ଲେସ୍ ଫେସ୍ଲେସ୍ ୱିମେନ୍ ଆଣ୍ଡ ମେନ୍ ହାଭ୍ ଡନ୍ ଥିଙ୍ଗସ୍ ଡିଫରେଣ୍ଟଲି ଆମେ ତାଙ୍କୁ ବହୁତ ବହୁତ ପ୍ରଣାମ କରୁଛୁ ଯେ ସେମାନେ ଆମ ପାଇଁ ମାନେ କବାଟ ଗୁଡା ଖୋଲିଲେ ଆଉ ଆମ ଦାୟିତ୍ୱ ହେଲା ଆମ ଛୁଆମାନଙ୍କ ପାଇଁ ଆମେ କେମିତି ଖୋଲିବା ଆପଣଙ୍କ ଦାୟିତ୍ୱ ଆପଣଙ୍କ ପରିବାର ପ୍ରତି ଏବଂ ଆପଣ ଯୋଉ ଯାହା ଉପରେ ବିଶ୍ୱାସ କରୁଛନ୍ତି ଯୋଉ ଇଜମ ଉପରେ ଯୋଉ ଥିଓରି ଉପରେ ବିଶ୍ୱାସ କରୁଛନ୍ତି ସେଟାକୁ କେମିତି ଆଗକୁ ବଢାଇବେ ନିଶ୍ଚିତ ଭାବରେ ଆପଣଙ୍କ ଅବଦାନ ସମ୍ପର୍କରେ ଅଧିକା ନିଶ୍ଚିତ ଭାବରେ ପଚାରିବି କିନ୍ତୁ ନବା ଗୋଟିଏ ଛୋଟ ବ୍ରେକ୍ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ସିନେ ଅଭିନେତ୍ରୀ ନନ୍ଦିତା ଦାସ ନନ୍ଦିତା କୁହାଯାଏ ଯେ ଆପଣ ନିଶ୍ଚିତ ଭାବରେ କେବଳ ଭାରତୀୟ ଦର୍ଶକଙ୍କ ଭିତରେ ନୁହେଁ ସମଗ୍ର ପୃଥିବୀର ଲୋକଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ନନ୍ଦିତା ଦାସ କହିଲେ ସମସ୍ତେ ଜାଣିପାରିବେ ଯେ ଗୋଟେ ଅଲଗା ଜେନର୍ର ଗୋଟେ ଅଲଗା ଷ୍ଟଫ୍ କ'ଣ କରନ୍ତି କେହି ଜାଣିନାହାନ୍ତି ସେଇ 20 ବର୍ଷ ଆଗରୁ ଫିଲ୍ମ ଗୁଡ଼ାର ନାମ ଦେଉଛନ୍ତି ସେଇଟା ଠିକ୍ ଅଛି କାହିଁକି ମୋର 40 ଫିଲ୍ମ ଭିତରେ ବେଶୀ ଭାଗ ସବୁ ରିଜିନାଲ ଫିଲ୍ମସ୍ ଲୋକମାନେ ଯେମିତି କୁହନ୍ତି ତମ ବାପା ଓଡ଼ିଶାରେ କାହିଁକି ମ୍ୟୁଜିୟମ କରୁଛନ୍ତି ଗୋଟେ କରିଛି ମତେ ବି ପଚାରନ୍ତି କାହିଁକି ତମେ ସେ ମଲୟାଲମ ତାମିଲ ଓଡ଼ିଆ ମରାଠୀ ଏଇ ଫିଲ୍ମ କାହିଁକି କରୁଛ ନା ମଝିରେ ମଝିରେ ପାଏ କିନ୍ତୁ ମୁଁ ଲାଙ୍ଗୁଏଜ ଦେଖିକି ଫିଲ୍ମ କରେନି ମାନେ ଭଲ ଗପ ହେବା କଥା ସିନ୍ସିୟର ଭଲ ଡିରେକ୍ଟର ହେବା କଥା ଆଉ ସମୟ ବି ମିଳିବା କଥା ସେଇ ସମୟରେ କେତେଗୁଡ଼ା ପ୍ରୋଜେକ୍ଟ ଟାଇମ୍ ପାଇଁ ହେଇପାରିନି କେତେଗୁଡ଼ା ପଇସା ଲକିଲି ମୋର ନିଡ୍ସ ବହୁତ କମ୍ ମୁଁ ପଇସା ପାଇଁ ଆଜି ପର୍ଯ୍ୟନ୍ତ କୌଣସି କାମ କରିନି ତାର ବି ଶ୍ରେୟ ମୁଁ ମୋ ବାପାଙ୍କୁ ଦଉଛି ସିଏ ବି ଜୀବନରେ କେବେ ସେମିତି କରିନାହାନ୍ତି କି ଆମକୁ ସେ କଥା ଶିଖେଇ ନାହାନ୍ତି ମାନେ ଯାହା ବି ହଉ ନିଡ୍ସ କମ୍ ହେଲେ ମୁଁ ଭାବୁଛି ରୋଜଗାର କରିବାର ପ୍ରେସରଟା ବି କମିଯାଏ ଆପଣ ଲାଗେନି ବେଳେବେଳେ ଯେ ଆପଣଙ୍କ ରାଜ୍ୟ ପାଇଁ ଯେଉଁଟା ଆପଣ ଯେଉଁ ଡାଟା ହିସାବରେ କହୁଥିଲେ ଡାଟା ହିସାବରେ ଆମେ ହଉଛି ଗରିବ ରାଜ୍ୟ ଏବଂ ଆମର ଏଠି ବହୁତ ମାଲନ୍ୟୁଟ୍ରିସନ୍ ଯେଉଁ କହନ୍ତି ଅପପୁଷ୍ଟି ଜନିତ ବେଶୀ ପିଲା ଅଛନ୍ତି ଆପଣଙ୍କର କିଛି କରିବାକୁ ଅଛି ଏମିତି ଲାଗେ ଆପଣଙ୍କୁ ନିଶ୍ଚୟ ସବୁ ଜାଗା ଏଇ ଦେଶଟା ବି ମରି କିନ୍ତୁ ମୁଁ ସେଟା ଭାବେନି ଯେ ମାନେ ଓଡ଼ିଶାରେ ଯଦି ମୁଁ କାମ କରିଥାନ୍ତି ତାହେଲେ ଯଦି ମୁଁ କୌଣସି ଗାଁରେ କରିଥାନ୍ତି ସେମାନେ କହିବେ ଆଚ୍ଛା ଆପଣଙ୍କ ତ ବାରିପଦା ମୟୂରଭଞ୍ଜ ବାଲା ମତେ କହିଥାନ୍ତି ଆପଣ ମୟୂରଭଞ୍ଜ କାହିଁକି କରୁନାହାନ୍ତି ସେଇଟା ତ ଆପଣଙ୍କ ଜିଲ୍ଲା ମୟୂରଭଞ୍ଜ ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ କରିଥାନ୍ତି ମାନେ ଅନ୍ୟ ଜାଗାରେ କରିଥାନ୍ତି ସେମାନେ କହନ୍ତି ଆପଣ ସେଇଠି କାହିଁକି କରୁଛନ୍ତି ବାରିପଦାର ତ ଆପଣ ବାରିପଦାରେ କରିଥିଲେ ଆପଣ କହିବେ ଦେଉଳ ସାହିରେ ନା ନା ମାନେ ଯୋଉଠି ବି ଯାହା କରିପାରିବା ସେଟା କରିବା ଉଚିତ ଏଇଠି ବହୁତ ଲୋକ ଯେମାନେ କରୁଛନ୍ତି ପୁରା ଜୀବନ ବି କରିଦେଲେ ସେଟା କେବେ ବି ଆପଣଙ୍କୁ ସେଇ ହିସାବରେ ଦେଖାଯିବନି କାହିଁକି ବହୁତ କାମ କରିବାର ଅଛି ଆପଣ ଦେଖିବେ ୟଙ୍ଗ ଲୋକମାନଙ୍କ ସାଙ୍ଗରେ କଥା କହିବା ପାଇଁ ମାନେ ସେମାନେ ସ୍ପେସ୍ ପାଉନାହାନ୍ତି ପ୍ରଶ୍ନ ଉଠାଇବା ପାଇଁ ସ୍ପେସ୍ ପାଉନାହାନ୍ତି ଆମର ଓପନ୍ ସ୍ପେସେସ୍ ଏଇ ପ୍ରକାର ଡିବେଟ୍ ନାହିଁ ମୁଁ ଆପଣଙ୍କ ଚ୍ୟାନେଲ୍ ଜାଣିନି କିନ୍ତୁ ମୁଁ ଟେଲିଭିଜନ ଆଦୌ ଦେଖେନି ସେଇଠି ଡିବେଟ୍ ଶୁଣିକି ମୋ ମଥା ବିନ୍ଧିଯାଏ ଏତେ ନେଗେଟିଭିଟି ଏତେ ସିନିସିଜମ୍
ତ ଆମର ମାନେ ସବୁ ମିଡିଆ କେମିତି ହେଇଯାଇଛି ସେ ଡିବେଟ୍ କରନ୍ତି ତାହେଲେ କୌଣସି ଏମିତି ସଲ୍ୟୁସନ୍ ଏକଦମ ମାନେ ନ ଆସୁ ସେଇ ପ୍ରକାର ଆମେ ସେଇଟା ଚାହୁଁଛୁ ସେଇ ଟିଆର୍ପି ତ ବଢ଼ିଯାଉଛି ମୁଁ ଜାଣିନି ଆପଣଙ୍କ କୋଉ ପ୍ରୋଗ୍ରାମରେ ଟିଆର୍ପି ବଢୁଛି ଆଉ କାହିଁକି ବଢୁଛି କିନ୍ତୁ ଯେଇ ଚ୍ୟାନେଲର ଟିଆର୍ପି ବଢୁଛି ତା ମାନେ କଣ ସେଟା ବେଶୀ ଭଲ ସେଟା ମୁଁ ଜାଣିନି ଏଇଠି ଯେମିତି ମୋ ବାପା ଗୋଟେ ଆର୍ଟ ସେଣ୍ଟର କରିବାକୁ ଚାହୁଁଛନ୍ତି ସେ ତ ଓଡ଼ିଶାରେ ତାଙ୍କୁ ଆରାମରେ ଫଣ୍ଡିଂ ଜାଗା ବି ସରକାର ଦେଇଛି କିନ୍ତୁ ତାଙ୍କୁ ଫଣ୍ଡିଂ ଆରାମରେ ମିଳନ୍ତା ତାକୁ କନଷ୍ଟ୍ରକ୍ସନ୍ କରିବା ଯଦି ଆମେ ସେଟା ଦିଲ୍ଲୀ ବମ୍ବେ କୋଲକାତା ବାଙ୍ଗାଲୋର ଯଦି କରନ୍ତା ସମସ୍ତେ ପଚାରୁଛନ୍ତି ତାଙ୍କୁ ମୋତେ ପଚାରୁଛନ୍ତି କାହିଁକି ଆପଣ ଓଡ଼ିଶାରେ କରୁଛନ୍ତି ଏଇଠି କରନ୍ତୁ ଆମେ ଫଣ୍ଡିଂ ଦେବା ସିଏ କହୁଛନ୍ତି ନା ଓଡ଼ିଶାରେ ହିଁ ମୁଁ କରିବି ତ ସେଇଟା ସେଇଟା ମୋର ଲିଟିଲ୍ କଣ୍ଟ୍ରିବ୍ୟୁସନ୍ ହଉଛି ତାଙ୍କୁ ସାହାଯ୍ୟ କରିବା ବା ଏଇ ଆର୍ଟ ସେଣ୍ଟରକୁ ନା ମୁଁ ଆର୍ଟ କରେନି କିନ୍ତୁ ଆର୍ଟ ମାନେ ଆମେ ଖାଲି କଳା ଭାବୁଛୁ କଳାର ସମାଜ ସାଙ୍ଗରେ ବହୁତ ଡିପ୍ ଗୋଟେ ରିଲେସନସିପ୍ ଅଛି ଆମେ ଦେଖୁଛୁ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଥଟ୍ଟା ମଧ୍ୟ ରିଫ୍ଲେକ୍ସନ ହବ ମାଷ୍ଟର ୱିଭର୍ସ ଯେମାନଙ୍କ ପାଖରେ କଳା ଅଛି ତାଙ୍କ ଛୁଆମାନେ ଏଇ କାମ କରିବାକୁ ଚାହୁଁନାହାନ୍ତି କାହିଁକି ସେମାନଙ୍କୁ ପଇସା ମିଳୁନି ସେ କାମ କରି ସେମାନେ କ୍ଲର୍କ ଅଛନ୍ତି ରାସ୍ତା ବନାଉଛନ୍ତି ମାନେ ଛୋଟ ଛୋଟ ମିନିଅଲ କାମ କରୁଛନ୍ତି ସେ କଳାଟା ସେଇ ଜେନେରେସନରେ ମରିଯାଉଛି ସୋ ଆଇ ଥିଙ୍କ୍ କଳାକୁ ଆମେ ଖାଲି କଳା ହିସାବରେ ଦେଖିବାନି ଆଜ୍ ଏ ସୋସିଆଲ ଫ୍ୟାବ୍ରିକ ଆମର ଯେଟା ଯେ ଜିନିଷକୁ ଆମେ ବହୁତ ପ୍ରାଉଡ୍ ଆଜ୍ ଓଡ଼ିଆଜ୍ ଆମର ଆର୍କିଟେକ୍ଚର ଆମ ମନ୍ଦିର ଏତେ ସୁନ୍ଦର ଆମର ସମ୍ବଲପୁରୀ ଶାଢ଼ୀ ଏତେ ସୁନ୍ଦର ଆମର ଢୋକରା ସୁନ୍ଦର ଆମର ଏଇସବୁ ସୁନ୍ଦର ମାନେ ସେଇଟା ସୁନ୍ଦର ହେଇକି ଲାଭ କ'ଣ ହାଉ ଆର୍ ୱି ଆପ୍ରିସିଏଟିଙ୍ଗ ଇଟ୍ ଆମେ ସେଇଟା ନେଉଛୁ କି ଆଜିକାଲି ମୁଁ ଦେଖୁଛି କ୍ରାଫ୍ଟ ଗୁଡ଼ା ସବୁ ଏତେ ମଡର୍ଣ୍ଣାଇଜ୍ କରିକି ଏତେ ଆର୍ଟିଫିସିଆଲ କରିଦେଇଛନ୍ତି ସୋ ଟୁ ପ୍ରିଜର୍ଭ ଆଣ୍ଡ କନ୍ଜର୍ଭ ଆର୍ଟ ଏଇଟା ବି ଗୋଟେ ବହୁତ ବଡ଼ କାମ ଆଉ ଯେହେତୁ ମୋ ବାପା ଏଇଟା କରୁଛନ୍ତି ଦ୍ୟାଟ୍ସ ମାଇ ଲିଟିଲ୍ କଣ୍ଟ୍ରିବ୍ୟୁସନ୍ ଧନ୍ୟବାଦ ନନ୍ଦିତା ଇଏ ଥିଲେ ନନ୍ଦିତା ଦାସ ସିନେ ଅଭିନେତ୍ରୀ ଯେ ଆଜି ଖୋଲା କଥାର ହଟ୍ସିଟ୍ରେ ଥିଲେ କେତେ ସତ କହୁଥିଲେ କେତେ ସତ କହୁନଥିଲେ ସେ ବିଚାର ଆପଣଙ୍କର ଖୋଲା କଥା ଆଜି ପାଇଁ ଏତିକି ଧନ୍ୟବାଦ ନମସ୍କାର